ମନୋବିଜ୍ଞାନ କହେ ପ୍ରତ୍ୟେକ ସ୍ୱାମୀ ଭାବନ୍ତି ଯେ ତାଙ୍କ ସ୍ତ୍ରୀ ତାଙ୍କ ଚତୁରତାକୁ ବୁଝିପାରନ୍ତି ନାହିଁ, କିନ୍ତୁ ସ୍ତ୍ରୀ ସ୍ୱାମୀଙ୍କ ଚତୁରତାକୁ ଅଣଦେଖା କରି ନ ବୁଝିଲା ଭଳି ହୋଇଥାନ୍ତି। ମନୋବିଜ୍ଞାନ କହେ ଯେ ଜଣେ ପୁରୁଷର ମନ ପ୍ରଜାପତି ପରି ହୋଇଥାଏ, କାରଣ ସେ ପ୍ରତ୍ୟେକ ସୁନ୍ଦର ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ପସନ୍ଦ କରିଥାନ୍ତି। ମନୋବିଜ୍ଞାନ କହେ ଯେ ହାରିଯିବା ପରେ ପୁଣି ଥରେ ଜିତିବାକୁ ଚେଷ୍ଟା କରିବାକୁ ଭୟ କରନ୍ତୁ ନାହିଁ, କାରଣ ଏଥର ତୁମେ ଶୂନରୁ ଆରମ୍ଭ କରିବ ନାହିଁ, ବରଂ ଅନୁଭୂତିରୁ ଆରମ୍ଭ କରିବ। ମନୋବିଜ୍ଞାନ କହେ ଯେ ପବନ ପରି ଶାରୀରିକ ସମ୍ପର୍କ ହେଉଛି ଏପରି ଏକ ଜିନିଷ ଯାହାକୁ ଆମେ କେବଳ ଅନୁଭବ କରିପାରିବା। ମନୋବିଜ୍ଞାନ କହେ ଯେ ପୁରୁଷର ଗୁପ୍ତାଙ୍ଗ ବଡ଼ ହେଇଥାଉ କିମ୍ବା ଛୋଟ ହେଇଥାଉ ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, କାରଣ ଗୁପ୍ତାଙ୍ଗରେ ସୃଷ୍ଟି ହେଉଥିବା ଉତ୍ତେଜନା ମହିଳାଙ୍କ ଯୌନାଙ୍ଗକୁ ଆନନ୍ଦ ଦେଇଥାଏ। ମନୋବିଜ୍ଞାନ କହେ ଯେ ଜଣେ ମଣିଷକୁ ସେତେବେଳେ ଭଲ ଅନୁଭବ ମିଳିଥାଏ ଯେତେବେଳେ ସେ ଜାଣନ୍ତି ସେ କାହା ପାଇଁ ଅତ୍ୟନ୍ତ ସ୍ୱତନ୍ତ୍ର, କିମ୍ବା କେହି ଜଣେ ପ୍ରକୃତରେ ତାଙ୍କର ଯତ୍ନ ନେଉଛନ୍ତି। ମନୋବିଜ୍ଞାନ କହେ ଯେ ଯଦି ଜଣେ ପୁରୁଷ ପତଳା ଅଣ୍ଟା ଥିବା ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖନ୍ତି, ତାହେଲେ ସମ୍ଭୋଗ ସମୟରେ ଧକ୍କା ଦେଇ କଲେ ବହୁତ ଆନନ୍ଦ ପାଆନ୍ତି। ମନୋବିଜ୍ଞାନ କହେ ଯେ ଦୁଇଟି ଶରୀର ମଧ୍ୟରେ ହେଉଥିବା ଶାରୀରିକ ସମ୍ପର୍କ ପୁରୁଷ ଏବଂ ସ୍ତ୍ରୀର ମାନସିକ ଏବଂ ଶାରୀରିକ ବିକାଶ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମନୋବିଜ୍ଞାନ କହେ ଯେ ଯେଉଁ ମହିଳାମାନେ ନିଜ ସ୍ୱାମୀଙ୍କୁ ଭୟ କରନ୍ତି ନାହିଁ, ସେହିଭଳି ମହିଳାମାନେ ଅନ୍ୟ ପୁରୁଷଙ୍କ ସହ ଶାରୀରିକ ସମ୍ପର୍କ ରଖିପାରନ୍ତି। ମନୋବିଜ୍ଞାନ କହେ ଯେ ସମ୍ଭୋଗ କରିବା ସମୟରେ ପୁରୁଷମାନଙ୍କ ଦାଢ଼ି ସାଧାରଣ ଅବସ୍ଥା ଠାରୁ ଅଧିକ ଦ୍ରୁତ ଗତିରେ ବଢ଼ିବା ଆରମ୍ଭ କରିଥାଏ। ମନୋବିଜ୍ଞାନ କହେ ଯେ ପୁରୁଷମାନଙ୍କ ଦ୍ୱାରା ଭିନ୍ନ ଭିନ୍ନ ଢଙ୍ଗରେ ସମ୍ଭୋଗ ସମ୍ପର୍କ କରିବା ମହିଳାଙ୍କୁ ବହୁତ ଆନନ୍ଦ ଦେଇଥାଏ। ମନୋବିଜ୍ଞାନ କହେ ଯେ ଯଦି ଆପଣ ନିଜର ପରିଚୟ ସୃଷ୍ଟି କରିବାକୁ ଚାହୁଁଛନ୍ତି, ତେବେ ଏହାକୁ ଏପରି ଭାବରେ ସୃଷ୍ଟି କରନ୍ତୁ ଯଦି କେହି ଆପଣଙ୍କ ବିଷୟରେ ଖରାପ କଥା କୁହନ୍ତି, ତାହେଲେ ଅନ୍ୟ ବ୍ୟକ୍ତି ଏହାକୁ ବିଶ୍ୱାସ କରିବେ ନାହିଁ। ମନୋବିଜ୍ଞାନ କହେ ଯେ ଶାରୀରିକ ସମ୍ପର୍କରେ ଅସନ୍ତୁଷ୍ଟ ଥିବା ମହିଳାମାନେ ଅନ୍ୟ ପୁରୁଷମାନଙ୍କ ସହ ସମ୍ଭୋଗ ସମ୍ପର୍କ ରଖିବାର ସମ୍ଭାବନା ଯଥେଷ୍ଟ ଅଧିକ ହୋଇଥାଏ। ମନୋବିଜ୍ଞାନ କହେ ଯେ ଯଦି କୌଣସି ମହିଳା ଆପଣଙ୍କୁ ଶାରୀରିକ ସମ୍ଭୋଗ ସମୟରେ ଜୋରରେ ଜାବୁଡ଼ି ଧରନ୍ତି କିମ୍ବା ଆପଣଙ୍କୁ ଅଟକାଇ ଏକ ଦୀର୍ଘ ନିଶ୍ୱାସ ନିଅନ୍ତି, ତାହେଲେ ବୁଝିଯାଆନ୍ତୁ ସେ ସମ୍ଭୋଗରୁ ସନ୍ତୁଷ୍ଟ ହୋଇସାରିଛନ୍ତି। ମନୋବିଜ୍ଞାନ କହେ ଯେ ଆପଣ କ'ଣ କିମ୍ବା ଆପଣ କିପରି ଦେଖାଯାଉଛନ୍ତି ଏହା ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ଆପଣ କ'ଣ କରୁଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ।